ଶୀତ ପରେ ଆସିଛି ଗ୍ରୀଷ୍ମ, ଆଉ ଖରା ଗରମରୁ ମୁକ୍ତି ପାଇବାକୁ ସମସ୍ତେ ଖୋଜୁଛନ୍ତି ପଖାଳ। ଧୂ ଧୂ ଗରମରେ ପଖାଳ ଟିକେ ମିଳିଗଲେ ଭାରି ଶାନ୍ତି ମିଳେ। କୃଷି ପ୍ରଧାନ ଆମ ରାଜ୍ୟରେ ପଖାଳ ଖାଇ ବିଲରେ ଚାଷ କରେ ଚଷା ଭାଇ। ଖାଲି ଚଷା ପୁଅ କାହିଁକି, ସହରରେ ମଧ୍ୟ ଯୁବପିଢ଼ିଙ୍କ ପସନ୍ଦ ପାଲଟିଛି ପଖାଳ। ବଡ଼ ବଡ଼ ହୋଟେଲ ଆଉ ରେସ୍ତୋରାଁରେ ପରସା ଯାଉଛି ପଖାଳ ମିଲ୍। ଖାଲି ଆମ ରାଜ୍ୟ ଓଡ଼ିଶା ନୁହେଁ, ଦେଶ ବିଦେଶରେ ମଧ୍ୟ ପଖାଳର ଲୋକପ୍ରିୟତା ବଢ଼ିଛି। ଆଉ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଏହି ପଖାଳ ଖାଦ୍ୟଟି ଆମ ଓଡ଼ିଶାରୁ ସୃଷ୍ଟି ହୋଇଥିବା ବେଳେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗି ହୋଇଥାଏ। ଓଡ଼ିଆଙ୍କର ପ୍ରାଣ କହିଲେ ପଖାଳ, ଯେହେତୁ ଆମେ ଓଡ଼ିଆ ପଖାଳକୁ ନେଇକି ସବୁବେଳେ ଗର୍ବ କରୁ। ଆଜି ପଖାଳ ଯିଏକି ଓଡ଼ିଶାର ଆମର ଶକ୍ତି କହିଲେ ପଖାଳ। ଆମେ ଚାଷୀ ଘରର ପିଲା, ସକାଳୁ ଉଠିଲେ ମାଆ କୁହେ ଆଗେ ପଖାଳ ଖାଇଦେଇ ଯା, ସ୍କୁଲ ହଉ ଚାଷକୁ ହଉ କି ଯେକୌଣସି କର୍ମକ୍ଷେତ୍ର ହଉ, ଆମେ ସକାଳୁ ଉଠିଲେ ଆଗେ ପଖାଳକୁ ଖାଇଥାଉ। ପଖାଳ ଆମ ପାରମ୍ପରିକ ଖାଦ୍ୟ, ଆଜି ବିଶ୍ୱ ପାଳନ କରୁଛି ପଖାଳ ଦିବସ। ଆମେ ଓଡ଼ିଆ ହେଇକି କେମିତି ପଛେଇ କରିବୁ, ଆମେ ବି ଆଜି ବହୁତ ନିଡ଼ାମ୍ବରର ସହ ପାଳନ କରୁଛୁ ପଖାଳ ଦିବସ। ପଖାଳ ଦିବସକୁ ପାଳନ କରିବାକୁ ଦୟାନଦୀ କୂଳରେ ଏକାଠି ହୋଇଛନ୍ତି ପୁରୀ ପିପିଲି ନାରଣକ୍ଷେତ ଗାଁର କିଛି ଯୁବଗୋଷ୍ଠୀ। ଆମ୍ବ ତୋଟାରେ ଚାଲିଛି ପଖାଳ ଭୋଜି, କିଏ ଜାଳ ସଂଗ୍ରହ କରୁଛି ତ ଆଉ କିଏ ଚୁଲି ଲଗାଇ ଦେଉଛି। ପଖାଳ ସହ ପ୍ରସ୍ତୁତ ହେଉଛି 20ରୁ ଅଧିକ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ। ପାରମ୍ପରିକ ଭାବେ କଦଳୀ ପତ୍ର ଆଉ ଖଲି ପତ୍ରରେ ପରସା ଯାଉଛି ଖାଦ୍ୟ। ପଖାଳ ତ ବର୍ତ୍ତମାନ ଆଜି ଆମେ ସକାଳୁ ଅଛି, ଆଉ କାଲିଠୁ ଭାତ ରାନ୍ଧିଥିଲୁ, ଆଉ ସବୁ 10-20 ପ୍ରକାର ଆଇଟମ୍ ତିଆରି କଲୁ। ଶାଗ ଭଜା, ମାଛ ଭଜା, ମାଛ 3-4 ପ୍ରକାରର ଭଜା, ପାମ୍ପଡ଼ ଛାଣିଲୁ, ଆଳୁ ଆଳୁ ଚକଟା, ବାଇଗଣ ଚକଟା, ଆଉ ଟମାଟୋ ପୋଡ଼ା, ସବୁ ପ୍ରକାର ଏମିତି 20-22 ପ୍ରକାର ଆଇଟମ୍ ତିଆରି। ପଖାଳ ଦିବସ, ଆମର ବିଶ୍ୱ ପଖାଳ ଦିବସ, ଆମକୁ ଆଜି ବହୁତ ଖୁସି ଲାଗୁଛି। ଓଡ଼ିଆ ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଆମେ ଓଡ଼ିଆ, ଆମେ ପରିଚିତ ବାହାରେ ପଖାଳ ପାଇଁ, ଆଉ ଆଜି ଆମେ ସାଙ୍ଗସାଥି ସବୁ ମିଶିକି ପଖାଳ ଦିବସ ପାଳନ କରୁଛୁ। ଜଗନ୍ନାଥଙ୍କର ତ ପ୍ରିୟ ଖାଦ୍ୟ ହେଉଛି ପଖାଳ, ଆମେ ଶୁଣିଛୁ ପୁରାତନ ଲୋକଙ୍କ ଠାରୁ, ଏବେ ମଧ୍ୟ ବି ଶୁଣୁଛୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ। ଧନୀ ହେଉ କି ଗରିବ, ସମସ୍ତଙ୍କ ପସନ୍ଦ ପଖାଳ। ପଖାଳ ଖାଇବାରେ ଯେଉଁ ତୃପ୍ତି ଅଛି, ତାହା ବୋଧହୁଏ ଅନ୍ୟ କୌଣସି ଖାଦ୍ୟରେ ନଥାଏ। କଟକ ମାହାଙ୍ଗାରେ ମଧ୍ୟ ଘରେ ଘରେ ପଖାଳ କରି ଏହି ଦିବସକୁ ପାଳନ କରାଯାଉଛି। ସେପଟେ ପଖାଳ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ପଖାଳରେ ଅନେକ ଔଷଧୀୟ ଗୁଣ ଥିବା କହିଛନ୍ତି ଡାକ୍ତର। ଆମର ତ ପଖାଳ ବହୁତ ପ୍ରିୟ, ଆଉ ଯେହେତୁ ଓଡ଼ିଶାରେ ଅଛି ମାର୍ଚ୍ଚ 20 ପଖାଳ ଦିବସ, ଆମେ ମାର୍ଚ୍ଚ 20କୁ ପଖାଳ ଦିବସ ବୋଲି ପାଳନ କରିଥାଉ। ପଖାଳ ତ ବହୁତ ଆନନ୍ଦ ମିଳେ, ପଖାଳ ଖାଇଲେ ବି ବହୁତ ବି ଭଲ ଲାଗେ। ପଖାଳ ହେଉଛି ଓଡ଼ିଶାର ପ୍ରଧାନ ଖାଦ୍ୟ, 100ରୁ 70% ଲୋକ ପଖାଳ ଖାଆନ୍ତି। ପଖାଳ ବହୁତ ଉପକାରିତା ବି ରହିଛି, ପଖାଳ ଦ୍ୱାରା ଇମ୍ୟୁନିଟି ପାୱାର ବଢ଼ାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଆପଣ ପଖାଳ ଖାଇବାରେ ପେଟ ଟିକେ ଥଣ୍ଡା ରହେ, କୌଣସି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏତେ ଦେଖାଯାଏ ନାହିଁ। ହଁ, ସମସ୍ତେ ପଖାଳ ଖାଇବା ଉଚିତ। ଯେଉଁମାନଙ୍କର କଫ ରହୁଛି କିମ୍ବା ଥଣ୍ଡା ଜାତୀୟ ଜିନିଷ ରୋଗ ରହୁଛି, ସେମାନେ ପଖାଳ ନ ଖାଇପାରନ୍ତି, କିନ୍ତୁ ଅଲଗା ସମସ୍ତେ ଖାଇବା ଉପରେ। ଓଡ଼ିଆଙ୍କ ଏହି ବ୍ୟଞ୍ଜନର ଉପକାରିତା ଏବେ ବୁଝିଛନ୍ତି ବିଶ୍ୱବାସୀ, ତେଣୁ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରୁଛି ସାରା ବିଶ୍ୱ। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା ଓ କଟକ ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।